ପିନ୍ଧିନି ଆପଣ ଗୁଡ଼ୁ ମୁଣ୍ଡ ଯାଇ ନାଚିକି ପିନ୍ଧିବେ, ମୁଁ ଦିଟା ପିନ୍ଧି ପାରିବିନି? ଆଉ ତାହେଲେ ଅସୁବିଧା କ'ଣ? ଥ୍ୟାଙ୍କ ୟୁ, ବହୁତ ଖୁସି ଲାଗୁଛି। ଯାହା ହଉ ଆଜି ଗୋଟେ ବହୁତ ବଦଳେ ମୁଁ ବହୁତ କମ୍ ଟାଇମ୍ ଆୱାର୍ଡ଼ ପାଇଛି। ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ପାଇଥିଲି ଗୋଟେ ଜାଗାରେ, ସେଠି ପୁଣି ବହୁତ କଷ୍ଟରେ ପାଇଥିଲି। ବହୁତ କଷ୍ଟ ନା, ଲେଟ୍ ନୁହଁ, ଆଇ ଏମ୍ ଭେରି ଫାଷ୍ଟିଂ ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍ ଗ୍ୟାଦରିଂ ସମ୍ ଏକ୍ସପାଇଜେଡ୍ ଛାଡ଼ି ଦିଅ ସେଟା। ଯାଉ ଥ୍ୟାଙ୍କ ୟୁ ଜଣେଇବି, ଯାଉ ଏତେ ବଢ଼ିଆ ଆୟୋଜନ କରିଥିଲେ। ମୋ ଫଟୋ ଲାଗିଛି ଏଠି, ଭଲ ଫଟୋ ଗୋଟେ ଲଗେଇଲନି। এইটা বলো ଗୋଟେ ଦୁର୍ବିଜ୍ଞ ଭଳିଆ ଫଟୋ ଉଠେଇଛି। ଫଟୋ ବି ଲାଗିଛି କ'ଣ ନା ବରା ଖାଉଛନ୍ତି। ବରା ଖାଉଛି ଆକ୍ଚୁଆଲି ଗୋଟେ ଭଲ ଜିନିଷଟା କହିବି। ପ୍ରଥମେ ଧନ୍ୟବାଦ ଜଣେଇବି ଯାହା ଆମକୁ ଆୱାର୍ଡଟି ଦେଲେ। ଆଉ ଗୋଟେ କଥା କହିବି, ଆମ ଗୀତ ଯେଉଁମାନେ ଶୁଣିଛନ୍ତି କି ଯଦି ଶୁଣିଛନ୍ତି ଦେଖିବେ ସେଥିରେ ସବୁ ପ୍ରକାର ଖାଇବା ଅଛି। ଫିଲ୍ କରିଛନ୍ତି? ଇଟିଲି ସମ୍ବର, ଭାତ, ମୁଢ଼ି, ମିକ୍ସଚର ସବୁ ଖାଇବା। ତେଣୁ ଆପଣଙ୍କୁ ଯଦି କେତେବେଳେ ଖାଦ୍ୟ ହବ ନିହାତି ଗୀତଟି ଶୁଣିବେ, ଆପଣ ପେଟ ପୁରିବ। ଥ୍ୟାଙ୍କ ୟୁ। ରୋଷେଇ କାଇଁ କରେ? ରୋଷେଇ ସେଇ ଗୀତରେ ସବୁ ଅଛି, ଆମର ରୋଷେଇ ଫଟାଫଟି ହେଇକି ଅଛି। ଥ୍ୟାଙ୍କ ୟୁ ସୁଜିତ ଭାଇ। ଯାଉ ଆଉ ଥରେ ଆମକୁ ଡାକିଲେ, ଆମେ ଡେରିରେ ଆସିଲୁ ସେଥିପାଇଁ ସରି ସମସ୍ତଙ୍କୁ। ଆଜ୍ଞା ଏଠି ଆକ୍ଚୁଆଲି କ'ଣ ନାଇଁ, ଗୋଟେ ସିକ୍ରେଟ୍ କଥା କ'ଣ କି, ମୁଁ ଅଟୋଟ୍ୟୁନ୍ରେ ଗାଏ, କିନ୍ତୁ ଯେହେତୁ ଏଟା ମେସିନ୍ ଫେସିନ୍ କିଛି ନାହିଁ, କେମିତି ଶୁଭିବ ବକ୍ସରେ ଅଟୋଟ୍ୟୁନ୍ ଲାଗିଛି କି? ହଁ ଲାଗିଛି ଲାଗିଛି। ତାହେଲେ ମୁଁ ଗାଇବି, ନହେଲେ ଆଭଏଡ୍ ମାଇ ଭଏସ୍, ରିସ୍କ ନେଇ ହବ ନା। ଆରେ ଅରୁଆ ସାଙ୍ଗକୁ ଡାଲି ତମେ ଗାଲ ହେଲେ ମୁଁ ଲଭିଲି ବଉଳ ହେଲେ, ମୁଁ ଆଇନା ତମେ ଟିକିଲି ବଉଳ ହେଲେ କହିଲେ ନା। ଆରେ ନାନ ସାଙ୍ଗେ ତଡକା ମୁଁ ଦେଶୀ ହେଲେ ତୁମେ ମୋର ହୁଡକା। ଥ୍ୟାଙ୍କ ୟୁ ବଉଳ ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ହେଲେ। এইটা টুকুনা কাম দিয়ে ছাড়ো। থ্যাংক ইউ, ବହୁତ ଭଲ ବଣ୍ଟି। ଥ୍ୟାଙ୍କ ୟୁ ଟିମ୍ ରେ ଆସିଲ ଷ୍ଟେଜରେ ସମସ୍ତ ଥ୍ୟାଙ୍କ ୟୁ କରିଦେଲ। ମୋ ମା ଭାରି ଖୁସି ହେଇଯିବ। ମୋର ବି ଥ୍ୟାଙ୍କ ୟୁ। ତମ ପୁଅ କିରେ ଆଣିଲୁ କିରେ? ବଢିଆ ହେଇଛି। ଥ୍ୟାଙ୍କ ୟୁ ସୋ ମଚ୍। ଜୋରଦାର ତାଳି ବଣ୍ଟି ଆଣ୍ଡ ଦିବ୍ୟଙ୍କ ପାଇଁ। ହଁ ତମେ ତ ଡିମାଣ୍ଡରେ ଅଛ। ଦାମିନୀ କ'ଣ ନାଚିବାକୁ କହୁଛି? ମୋତେ କଲ୍ କରିଥାନ୍ତି, ମୁଁ କହିଥାନ୍ତି ମୋର ପାର ନାଚିଥାନ୍ତି। ଠିକ ଅଛି, କହୁଛନ୍ତି ଯେତେବେଳେ ମନା କାହିଁ କରିବା। ଆଜ୍ଞା ଗୁଟାଟା ନାଚିଲା ବେଳକୁ ପ୍ରୋବ୍ଲେମ୍ ହବ। ସମସ୍ତେ ନାଚିବେ ଏଠି ଏକା ସାଙ୍ଗେ। ସମସ୍ତେ ତମ ସାଙ୍ଗରେ କ'ଣ ଷ୍ଟେଜକୁ ଆସିକି ନାଚିବେ? ହଉ ଠିକ ଅଛି, ତାଙ୍କ ଜାଗାରେ ନାଚିବେ।